ଘରେ ତାଲା ପକେଇଛନ୍ତି, ଖୋଲି ନାହାନ୍ତି। କାଲି ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟି ଆସିଲା ପରେ ବି ଖୋଲି ନାହାନ୍ତି। କାଲି ଆମେ ଗ୍ୟାରେଜରେ ହିଁ ତିନି ଜଣ ଶୋଇଥିଲୁ। ମେନ୍ ଉଦ୍ଦେଶ୍ୟ ହେଉଛି ବଡ଼ଜା, ବଡ଼ଜା ସହିତ ଭାଉଜର ରିଲେସନ୍ସିପ୍ ଅଛି, ଦେହରେ ଭାଉଜର ସମ୍ପର୍କ ଅଛି, ସେଇଟା କଣ୍ଟିନ୍ୟୁ କରି ଚାଲୁଛନ୍ତି। ମୁଁ ଅଭିଯୋଗ କଲେ ବାଡ଼ାବଡ଼ି ଷ୍ଟାର୍ଟ ହେଉଛି, ଆଉ ମୋତେ ସେଇଥିରେ ହଇରାଣ କ ଏମିତି ହଇରାଣ କଲେ ଘର ଛାଡ଼ି ପଳେଇବା। ଶାଶୁ ଶ୍ୱଶୁର ବାରମ୍ବାର କହୁଛନ୍ତି ତୁ ଘରୁ ଛାଡ଼ି ପଳା। ମୋ ହଜବେଣ୍ଡ ହଜବେଣ୍ଡ ବଡ଼ଜା ସହିତ, ମାନେ ଦିଅର ଭାଉଜ ସହିତ ସମ୍ପର୍କ ମୁଁ ନିଜେ ଦେଖିଛି, ଆଉ ଜାଣିଲା ପରେ ମାନେ ବାଡ଼ାବଡ଼ି କହନ୍ତି, ଶାଶୁ ଶ୍ୱଶୁର କହନ୍ତି ଜାଣିଛୁ କାହାକୁ କିଛି କହନି। ମାନେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେଉଁଟା ବହୁତ ଥର ଦେଖିଛି, ବାଡ଼େଇଛନ୍ତି ମାରିଛନ୍ତି, କିନ୍ତୁ ମୁଁ ତଥାପି ସହିକି ରହିଛି। ତାପରେ ସିଏ ତାପରେ ମାନେ ସିଏ ମୋତେ ନେଗ୍ଲେକ୍ଟ କରନ୍ତି, ଆଉ ତା ବଦଳରେ ସିଏ ଚାହୁଁଛନ୍ତି ମୁଁ କେମିତି ପଳାଏ। ହଁ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ମାନେ ବାପା ସବୁଦିନ ସହିବ, ଶଙ୍କା ସିନ୍ଦୁର କେବେ ମୋତେ ଦିଭାଗ କରନ୍ତୁନି, କହିଲା ପରେ ବି ସେ କଣ୍ଟିନ୍ୟୁ କରିଛନ୍ତି। ଦେଢ଼ଶୁର ଜାଣିଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ନାଇଁ ନାଇଁ, ଶାଶୁ ଶ୍ୱଶୁର ଓଲଟି ମୋତେ ବାଡ଼େଇବେ। ଆରେସ୍ ମ୍ୟାରେଜ୍ ଜାଣିଲା ପରେ ଡିଷ୍ଟାନ୍ସ ମୁଁ କହିଲି, ମୁଁ ଆଗେ କିଛି କହିଲିନି, କାନ୍ଦିଲି। ହଜବେଣ୍ଡ କହିଲା ପରେ ହଜବେଣ୍ଡ କହିଲେ କି ଆମର ଏଇଟା ସବୁଦିନ ହେଉଛି, ଆଜି କିଛି ନୂଆ ନୁହଁ, ମୋ ବାପା ମା ତ ସପୋର୍ଟ କରୁଛନ୍ତି, ଆଉ ତୁ ମୋର କିଛି ବି କରିପାରିବୁ, ଯେଉଁ ଥାନା କଲେ ଯାହା ବି ଯାଉ ମୋର କେହି କିଛି କରିପାରିବେନି। ମୁଁ 6.5 ବର୍ଷ ହେଲାଣି ସବୁବେଳେ ଦୌଡ଼ୁଛି। ହଁ, ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଏତେଟା ନାହିଁ, ସେ ଆଗେ ଆସିଲେ ଭାଉଜ, ଆଜି ଆସିବେ ଭାଉଜ ଗେଟ୍ ଖୋଲିବେ, ଭାଉଜ ସହିତ କଥାବାର୍ତ୍ତା ସବୁ ଏଣ୍ଟାୟାର ସବୁ ଭାଉଜ ସହିତ, ମାନେ ମୋ ହଜବେଣ୍ଡ ଫୁଲ୍ ସପୋର୍ଟ ତା ପ୍ରତି। ଆଉ ସିଏ ବି ମୁଁ ତାଙ୍କୁ କହିଲି କ'ଣ ପାଇଁ ଏମିତି କରୁଛ ନା, ମୁଁ ନ କଲେ ମୋତେ ବାପା ମା ପାଟି କରୁଛନ୍ତି, ତୁ ଯାହା କରିବୁ ତୁ ତାହା ଖୁସି ପାଇଁ ତୁ କହ। ଶାଶୁ ଶ୍ୱଶୁର ବି ତାକୁ ଓଲଟି ପାଟି କରନ୍ତି ହଜବେଣ୍ଡକୁ, ତାକୁ ମାନେ ଭାଉଜ ମାର୍କେଟ ନେବା କି ପାଟି ପାଟି କରିବା ସବୁ ଦିଏରେ ଭାଉଜ, ଶାଶୁ ଶ୍ୱଶୁର ଯିବେ ମୁଁ ଯାଏନି। ତୁ କାଲି ମୁଁ ରାତିରେ ଯେତେବେଳେ ଗ୍ୟାରେଜରେ ଶୋଇଥିଲି, ସେ ଆସି ରାତି 1:30 ରାତିରେ ଆସିକି ଭିଡ଼ିଓ କରିଥିଲି। ପୋଲିସ ଥାନାକୁ ଡକେଇଲେ, ମହିଳା ଥାନାକୁ ଯାଇଥିଲି ସେଠି ବି ଡକେଇଲେ, ସେ ହଁ ଯାଉଛୁ କହିଲେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଏଠିକି ଡାକିଲା ବେଳକୁ ହଁ ଯାଉଛୁ କହିଲେ ଆସୁନାହାନ୍ତି। ମୁଁ ଚାହୁଁଛି ମୋ ସ୍ୱାମୀ ଆଉ ମୋ ଛୁଆ ପିଲା ଦେହ ଖୁସିରେ ରହୁ, ବଡ଼ ଯାଏ ଆମଠୁ ଦୂରେଇ ଯାଉ, ସେଇଟା ହିଁ ମୁଁ କାରଣ, ସେ ହିଁ ସବୁ ଜିନିଷ କରୁଛି। କିଛି ଦିନ ପାଇଁ ଏମିତି କୋର୍ଟ ଯାଇନି।